Hi friends, good evening. I'm back once again. I think again after a gap of 1 year. ତ ୟା ଭିତରେ ମୋତେ କିଛି ଲୋକ ଅନୁରୋଧ କରିଛନ୍ତି କି ଆଉ କିଛି କବିତା ଆପଣଙ୍କର ଆସିନି। ଆଉ କବିତା ଏମିତି ଆସେନି, କବିତା ପାଇଁ ଗୋଟେ ପରିବେଶ ଦରକାର, କବିତା ପାଇଁ ମନଟି ସେମିତି ହେଇଥିବା ଦରକାର। ଆଉ ଆଜି ଯେଉଁ କବିତାଟା କହିବାକୁ ଯାଉଛି ସେଇଟା ଏକଦମ ଅଲଗା। କାରଣ ଆପଣମାନେ ଯଦି ମୋର ପୁରୁଣା କବିତା କିଛି ଶୁଣିଥିବେ, ଲାଷ୍ଟ କବିତା ମୋର ଥିଲା ମହକ, ଯେଉଁଟାକି ନିଜ ଜନ୍ମ ମାଟିର ମୋହ ସହିତ ଯୋଡ଼ି ହେଇଥିଲା। ଏଇ କବିତାଟି ଟିକେ ଅଲଗା। ଏଇ କବିତାଟି ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଇଟା ବର୍ତ୍ତମାନ ପରିପ୍ରେକ୍ଷୀ ମୋ ହିସାବରେ ଏଇଟା ଗୋଟେ ବଡ଼ ସୋସିଆଲ ଇସ୍ୟୁ at the moment, and I think it's happening across. So again a disclaimer. So this is not related to anybody closer to me or um, any person. So this is purely coincident, and whatever I'm going to share with you is fictitious and doesn't resemble to any person living or dead. ତ ଏଇଟା ବ୍ୟାକଗ୍ରାଉଣ୍ଡ ରିସେଣ୍ଟଲି କାଲି ବସିକି କବିତାଟା ଲେଖିଛି, ତେଣୁକରି ଦେଖିକି କହିବି। କବିତାର ଟାଇଟେଲ ହେଲା ମୁକ୍ତ ବିହଙ୍ଗ। ବିହଙ୍ଗ ଆପଣ ଜାଣିଛନ୍ତି, ବିହଙ୍ଗ ମାନେ ପକ୍ଷୀ, ବର୍ଡ। ତ କବିତାଟା ଏମିତି, ସମ୍ପର୍କର ଦ୍ୱାହି ଦେଇ ମନ ଓ ଶରୀରକୁ ରକ୍ତାକ୍ତ କରୁଥିବା ଲୋକଟିର ବର୍ବର ଆଉ ଆସୁରିକ ଅତ୍ୟାଚାରକୁ କେତେଦିନ ସହିବୁ ତୁ? ବର୍ବର ଆଉ ଆସୁରିକ ଅତ୍ୟାଚାରକୁ କେତେଦିନ ସହିବୁ ତୁ? ସେ ମଣିଷ କମ୍ ଆଉ ରାକ୍ଷସ ବେଶୀ। ସେ ମଣିଷ କମ୍ ଆଉ ରାକ୍ଷସ ବେଶୀ। ଏମିତି କ'ଣ ହୋଇପାରେ ରକ୍ତ ମାଂସର ଗଢ଼ା ମଣିଷ? ଏମିତି କ'ଣ ହୋଇପାରେ ରକ୍ତ ମାଂସର ଗଢ଼ା ମଣିଷ? ଶୈଶବର କୋମଳତା, ଯୁବାବେଳର ଚପଳତା ଆଉ ମନକୁ ଭଲ ପାଉଥିବା ମଣିଷଟିର ସମସ୍ତ ଗୁଣଗୁଡ଼ିକୁ ଦଗ୍ଧ କରି ତା ଭିତରେ ଜୁଇରେ ଜଳୁଥିବା ମଣିଷଟିଏ କାହାକୁ କ'ଣ କେବେ ସୁଶୀତଳ ଛାୟା ପ୍ରଦାନ କରିପାରେ? ଶୈଶବର କୋମଳତା, ଯୁବାବେଳର ଚପଳତା ଆଉ ମନକୁ ଭଲ ପାଉଥିବା ମଣିଷଟିର ସମସ୍ତ ଗୁଣଗୁଡ଼ିକୁ ଦଗ୍ଧ କରି ତା ଭିତରେ ଜୁଇରେ ଜଳୁଥିବା ମଣିଷଟିଏ କେବେ କ'ଣ କାହାକୁ ସୁଶୀତଳ ଛାୟା ପ୍ରଦାନ କରିପାରେ? ମୁକ୍ତ ବିହଙ୍ଗ ତୁ, ଖୋଲା ତୋର ଆକାଶ। ମୁକ୍ତ ବିହଙ୍ଗ ତୁ, ଖୋଲା ତୋର ଆକାଶ। ଅସୁମାରୀ ଅପର୍ଯ୍ୟାପ୍ତରେ ଭରି ରହିଥିବା ସୁଯୋଗ। ଉଠ, ଜାଗ୍ରତ ହୋ, ସଫଳତାର କାୟା ବିସ୍ତାର କରି ଆଗେଇ ଚାଲ। ଉଠ, ଜାଗ୍ରତ ହୋ, ସଫଳତାର କାୟା ବିସ୍ତାର କରି ଆଗେଇ ଚାଲ। ସ୍ୱାଧୀନ ତୋର ପଥ, ସୁଦୀର୍ଘ ଏଇ ଆକାଶ। ସ୍ୱାଧୀନ ତୋର ପଥ, ସୁଦୀର୍ଘ ଏଇ ଆକାଶ। ଯା ଉଡ଼ି ଚାଲ, ମୁକ୍ତ ବିହଙ୍ଗ ତୁ। ତ ଏଇଟା କବିତା। ଜାଣିନି ଭଲ ଲାଗିଲା କି ନାହିଁ, ପ୍ଲିଜ୍ ସେୟାର ୟୁର କମେଣ୍ଟସ୍। So this is primarily for the people who have been emotionally, mentally, physically tortured in families or in any relationship, right? ଆମେ ଦେଖୁଛୁ ଆଜି ଡେଟ୍ରେ ଏଇଟା ଗୋଟେ ବହୁତ ବଡ଼ ସୋସିଆଲ ଇସ୍ୟୁ। ସୋ ଆଇ ଏମ୍ ନଟ୍ ପ୍ରୋଭୋକିଂ ଏନିଥିଙ୍ଗ, କିନ୍ତୁ ଯେଉଁଟା ସୋସାଇଟି ଭିତରେ ହେଇ ଚାଲୁଛି ତା'ର କିଛିଟା ଝଲକ, କିଛିଟା ଅବଜର୍ଭେସନ୍ ଭାବିଲି ଆପଣମାନଙ୍କୁ ଏଇ କବିତା ମାଧ୍ୟମରେ ଶୁଣେଇବି। Please be strong, and I would say choose your own path. ତେଣୁକରି
ଜୀବନରେ ସବୁ ବିଷୟରେ କୌଣସି କମ୍ପ୍ରମାଇଜ୍ ତ କରିବା ଉଚିତ ନୁହଁ. We have the right to live our life very happily. ତ ଏଇଟା ଭାବୁଛି ଟିକେ ନର୍ମାଲ କବିତା ଠୁ ଏ ଟିକେ ଫିଲୋସଫିକାଲ. ସୋ please share your comments, thoughts. Would happy to hear from you. So once again, thank you so much for your time. Have a good evening, and we'll see you soon. Thank you so much.